ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ଆଜି ଭୋରରୁ ଉଠି ଯାଇଛୁ ଆଉ ମମି, ମୋ ଶାଶୁ, ମୁଁ ଆଉ ମୋ ହଜବେଣ୍ଡ, ସେମାନେ କେବେ ବି ଡଙ୍ଗା ଭସେଇ ନଥିଲେ। ଆଜି ମୁଁ ଜିଦ୍ଦି କଲାଠୁ ମୋତେ ନେଇକି ଆସିଛନ୍ତି ଆଉ ସିଏ ବି ଆସିଛନ୍ତି ଡଙ୍ଗା ଭସେଇବା ପାଇଁ। ଦେଖୁଥିବେ କେତେ ଗହଳି, କେତେ ଲୋକ। ତାପରେ ମଧ୍ୟ ଆମ ଯାହା ହଉ ଭଲରେ ଭଲରେ ଆମେ ଡଙ୍ଗା ଭସେଇ ନେଲୁ। ଏବେ ଆମେ ବାହାରି ଯିବୁ ଢାକୁଲେଇ ମନ୍ଦିରକୁ ପରିଦର୍ଶନ କରିବା ପାଇଁ। ସୂର୍ଯ୍ୟ ଦେବତା ବି ଆସିଗଲେଣି, ତାଙ୍କର ବି କିଛିଟା ଭିଡ଼ିଓ ନେଇଗଲି ମୁଁ। ଦେନ୍ ଆମେ ବାହାରିଗଲୁ ଢାକୁଲେଇ ମନ୍ଦିର। ରାସ୍ତାରେ ଗଲାବେଳକୁ ବହୁତ ବଡ଼ ବୋର୍ଡ଼ ଲଗା ହେଇଥିଲା ବାଲିଯାତ୍ରାର। ଆପଣମାନେ ଯାଉଛନ୍ତି ତ? ଆମେ ତ ଯାଉଛୁ। ଆଉ ବାଟବାଟି ହେଇଗଲାଠୁ ପାଖରେ ଦେଖନ୍ତୁ ରାସ୍ତାର ଲୋକମାନେ କେଉଁ ରେଟ୍ରେ ବାଣ ଫୁଟାଉଛନ୍ତି। ସେଥିପାଇଁ ଆମ ଗାଡ଼ି ରହିଲା କିଛି ସମୟ ଯାଏଁ। ବର୍ତ୍ତମାନ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଧାକୁଲେଇ ମନ୍ଦିରରେ। ଆଉ ଗୋଡ଼ ହାତ ଧୋଇକି ଏବେ ମାଆଙ୍କୁ ଦର୍ଶନ କରିବା ପାଇଁ ଯିବୁ। ମମି ତ ଠିକ୍ରେ ଟିକେ ଚାଲିପାରନ୍ତିନି, ତାଙ୍କୁ ଟିକେ ଧରିକି ନେବାକୁ ପଡ଼େ, ନହେଲେ ସେ ଠିକ୍ରେ ଚାଲିପାରିବେନି। ମମି ଆଜି ବହୁତ ଖୁସି ହେଇଗଲେ ମନ୍ଦିର ଦେଖିକି। ସେ କେବେ ବି ମନ୍ଦିର ଦେଖିନଥିଲେ ଏମିତି, ଆଉ କେବେ ଧାକୁଲେଇ ମନ୍ଦିର ଦେଖିନଥିଲେ ସିଏ। ଆଉ ସେ ଦେଖିକି ବହୁତ ଖୁସି ହେଇଗଲେ। ଚାରିପଟେ ଯେଉଁ ଘଣ୍ଟି ଲାଗିଛି ତାକୁ ଦେଖି ସେ ବହୁତ ଖୁସି ହେଇଗଲେ। ଆଉ ସବୁ ଘଣ୍ଟିକୁ ବଜେଇ ବଜେଇ ସେ ପରିକ୍ରମା କରୁଥିଲେ। ଆଜି ମାଆଙ୍କର ଦର୍ଶନ ଆମେ ବହୁତ ବଢ଼ିଆ ଭାବରେ କଲୁ। ଆଉ ଏବେ ଦେଖୁଥିବେ ମମି କେଉଁଭଳି ଘଣ୍ଟି ବାଡ଼େଇ ବାଡ଼େଇ ଯାଉଛନ୍ତି। ସମସ୍ତଙ୍କୁ ଆମ ଦେଖା ଦେଖି ସମସ୍ତେ ଏମିତି ଘଣ୍ଟି ବାଡ଼େଇକି ଯାଉଛନ୍ତି ଆଜି। ଏବେ ଦେଖନ୍ତୁ ଆମେ ଟୋଟାଲି ଆମର ପରିକ୍ରମା ସରିଯାଇଛି ବର୍ତ୍ତମାନ। ମମି ଆଜି ବହୁତ ଖୁସି ଘଣ୍ଟି ବାଡ଼େଇକି, ଦେଖୁଥିବେ ସେ ବହୁତ ଜୋରରେ ହସୁଛନ୍ତି ଆଜି। ତାଙ୍କ ମନ ବହୁତ ଖୁସି ଅଛି ଆଜି। ସେ ତାଙ୍କର ଏତେ ବ୍ୟସ୍ତତା ଜୀବନ ଭିତରେ ସେ କେବେ ବି ଏମିତି ବାହାରକୁ ବୁଲି ଆସିବା ପାଇଁ ତାଙ୍କୁ ଟାଇମ୍ ହୁଏନି। ଆଜି ଯେତେବେଳେ ସେ ବାହାରକୁ ଆସିଛନ୍ତି ସେ ବହୁତ ଖୁସି ହେଇଯାଇଛନ୍ତି। ତାଙ୍କୁ ଦେଖିକି ମୋତେ ବି ବହୁତ ଖୁସି ଲାଗୁଛି। ମୁଁ ତାଙ୍କ ସହିତ କେବେ ବି ଆସିନଥିଲି କେବେ କୁଆଡ଼େ ବୁଲିବା ପାଇଁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ସେ ସବୁବେଳେ କୁହନ୍ତି ମୋତେ ଟିକେ ନେଇକି ଯା, ନେଇକି ଯା, କେତେବେଳେ ତାଙ୍କୁ ଟାଇମ୍ ହୁଏନି ନେଇକି ଯିବା ପାଇଁ। ଏବେ ମୁଁ ଆଜି ଲୁଚିକି କ୍ଷୀରି ଖାଉଥିଲି, କିନ୍ତୁ ଫାଇନାଲି ଧରା ପଡ଼ିଗଲି। ମମି ଏବେ ମାଆଙ୍କ 10ଟା ରୂପର ଦର୍ଶନ କରୁଛନ୍ତି। ଏବେ ଆମେ ଦର୍ଶନ ସାରିକି ବାହାରି ଯିବୁ ବର୍ତ୍ତମାନ ଆମର ତେଲେଗାଁ ପେଠ ପାଖରେ ଥିବା ଗୋଟେ ହ୍ୱାଇଟ୍ ମନ୍ଦିରକୁ। ଚାଲନ୍ତୁ ଦେଖିବା ହ୍ୱାଇଟ୍ ମନ୍ଦିର। ଏଇ ମନ୍ଦିରକୁ ମୁଁ କେବେ ବି ଆସିନଥିଲି ଆଉ ମୁଁ ଜାଣିନଥିଲି ଯେ ଏଠି କେଉଁ ଠାକୁର ରୁହନ୍ତି ବୋଲି। ଆଜି ଫାଇନାଲି ମୁଁ ଜାଣିଲି ଏଠି ରାମଦେବ ବାବା ରୁହନ୍ତି, ଯିଏକି ଆମର ରାଜସ୍ଥାନରେ ସେ ଅଛନ୍ତି। ଯେମିତି ଆମ ଶିରିଡ଼ି ସାଇ ବାବା, ତାଙ୍କ ଭିତରେ ଯେମିତି ଅଲୌକିକ ଶକ୍ତି ଥିଲା, ଆଙ୍କ ମଧ୍ୟରେ ସେମିତି କିଛି ଅଲୌକିକ ଶକ୍ତି ଥିଲା। ସେ ବିଷ୍ଣୁଙ୍କର ଦାସ ହେଇପାରନ୍ତି, ସେ ବିଷ୍ଣୁଙ୍କର କିଛି ପାୱାର ତାଙ୍କ ଭିତରେ ଥାଇପାରେ, କିନ୍ତୁ ନନା କହିଲେ କି ସେ ବିଷ୍ଣୁଙ୍କର ଗୋଟେ ରୂପ। ଆମେ ତ ଜାଣିନୁ ବିଷ୍ଣୁଙ୍କର ଗୋଟେ ଏମିତି ରୂପ ଅଛି ବୋଲି, ଫିର୍ ବି ଠାକୁରଙ୍କର ତ ଆମେ ଦେଖୁଛୁ, ଆମେ ପୂଜା ବି କରୁଛୁ, ଲୋକମାନେ ବି ଯାଉଛନ୍ତି। ବଢ଼ିଆ ଭାବରେ ଦର୍ଶନ କଲୁ। ଦେଖିପାରୁଥିବେ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ତା ଭିତରେ ଚିତ୍ରକଳା ସବୁ ହେଇଛି ଆଉ ବହୁତ ପିସ୍ ଏଠି। ଆପଣ ଥରଟେ ଯାଆନ୍ତୁ ସେଠିକି, ଦେଖିବେ ବହୁତ ଖୁସି ଲାଗିବ ଆଉ ବହୁତ ଶାନ୍ତି ଲାଗିବ ସେଠି। ଆଉ ବର୍ତ୍ତମାନ ତ ଆମେ ସରିଲାଣି ଆମର ବୁଲାବୁଲି। ତା ଭିତରେ ଆମେ କିଛିଟା ଫଟୋ କ୍ୟାପଚର୍ କରିନେଇଛୁ, କିଛିଟା ଭିଡ଼ିଓ କ୍ୟାପଚର୍ କରିନେଇଛୁ। ଦେନ୍ ଆମେ ଏବେ ବାହାରି ଯିବୁ ଘରକୁ। ଆମର ସରିଗଲା ବୁଲାବୁଲି ଆଜି। ଆଜିର ବୁଲାବୁଲି ବହୁତ ବଢ଼ିଆ ହେଲା। ଏବେ ଆମେ ବାହାରି ଗଲୁ ଘରକୁ ଯିବା ପାଇଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ ଆମେ, ସେତେବେଳେ ଯାଏଁ ନମସ୍କାର।